ଆଜି ସାରା ଦେଶରେ ବାଗଦେବୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ଉଦଳାରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ହେଉଛି। ଏଠାରେ କିନ୍ତୁ ଟିକେ ନିଆରା ଢଙ୍ଗରେ ପୂଜା ପାଆନ୍ତି ମା। ଏ ହେଉଛି ଉଦଳାଠାରେ ଥିବା ମା ସରସ୍ୱତୀଙ୍କ ମନ୍ଦିର। ସାରା ଓଡ଼ିଶାରେ ମୂର୍ଣ୍ଣୀୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ଷୋଡ଼ଶ ଉପଚାରରେ ପୀଠ ପୂଜା ଅନୁଷ୍ଠିତ ହୁଏ। ସାରା ଓଡ଼ିଶାରେ ଏହା ଏକମାତ୍ର ବିରଳ ସରସ୍ୱତୀ ମନ୍ଦିର। ଜମିଛି ଭୋର 5ଟାରୁ ମାଙ୍କର ମହାସ୍ନାନ, ସୂର୍ଯ୍ୟ ପୂଜା, ସକାଳ ଧୂପ, ମୈଲମ ଓ ବାଳଭୋଗ ପରେ ଭକ୍ତ ଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼ ଥିବାରୁ ପୋଲିସ ମୁତୟନ କରାଯାଇଛି। ମାଙ୍କ ଦର୍ଶନ ପୂଜା ପରେ ବ୍ରତଧାରୀମାନେ ବ୍ରତ ଧାରଣ କରୁଛନ୍ତି। ଆଜି ଦିନରେ ପ୍ରଥମ ପଢ଼ୁଆ ପିଲାମାନଙ୍କର ଖଡ଼ି ଛୁଆଁ ପରମ୍ପରା ଥିବାବେଳେ ଖଡ଼ି ଛୁଆଁ ପର୍ବ ମଧ୍ୟ ଆରମ୍ଭ ହୋଇଛି। ପୁରାଣ କାଳରୁ ଏଠାରେ ଉଦାଳକ ନାମକ ଏକ ଋଷି ରହି ମା ବାଗଦେବୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଅଜ୍ଞାତବାସ ସମୟରେ ଅର୍ଜୁନ ବୃହାନାଳ ବେଶରେ ଏହିଠାରେ ହିଁ ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ଦେଉଥିବାର ପ୍ରବାଦ ଅଛି। ରାଜା ରାଜୁଡ଼ା ଅମଳରୁ ପ୍ରାୟ 500 ବର୍ଷ ପୂର୍ବରୁ ଏଠାରେ ମାଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ଏହି ସରସ୍ୱତୀ ମେଳା ସାରା ଓଡ଼ିଶାରେ ପ୍ରସିଦ୍ଧ। ଉପସଭାପତି ସରସ୍ୱତୀ ପୂଜା କମିଟି ଉଦଳା, କେମିତି କ'ଣ ପୂଜା ଚାଲିଛି ଏ ବର୍ଷ, କେମିତି କ'ଣ ପୂଜା ମାହୋଲ? ସକାଳୁ ଭୋରରୁ ମନ୍ଦିରର ମଙ୍ଗଳ ଆଳତୀ ହେଲା, ମାର୍ଜନା ହେଲା, ତାପରେ ନିତ୍ୟ ପୂଜା ହେଲା, ତାପରେ ସର୍ବସାଧାରଣଙ୍କ ପୂଜା ସକାଳ 6 ଘଟିକା ଠାରୁ ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଲୋକମାନେ ଆସୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ପୂଜା ଅର୍ଚ୍ଚନା କରି ଯାଉଛନ୍ତି। ସାରା ଓଡ଼ିଶାରେ ଗୋଟିଏ ମାତ୍ର ମନ୍ଦିର ଉଦଳା ସରସ୍ୱତୀ ମନ୍ଦିର ତାର ଐତିହ୍ୟ ପରମ୍ପରା ବଜାୟ ରଖିଛି ଏବଂ ରାଜା ରାଜୁଡ଼ା ଅମଳରୁ ଏହି ପୂଜା ପ୍ରଚଳିତ ହୋଇଛି ଏବଂ ସାରା ଓଡ଼ିଶାର ଲୋକମାନେ ଆସୁଛନ୍ତି। 5 ତାରିଖ ପାଖରୁ ଯେଉଁ ମେଳା ଆମର ଆରମ୍ଭ ହେବ ଏବଂ 18 ତାରିଖ ପର୍ଯ୍ୟନ୍ତ ଉଦଳା ସରସ୍ୱତୀ ମେଳା ଚାଲିବ। ଏ ମେଳାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ବହୁ ଦୋକାନୀ, ବହୁ ବ୍ୟବସାୟୀ ଏବଂ ସାଧାରଣ ଦର୍ଶକ ମଧ୍ୟ ଆସୁଛନ୍ତି ଏବଂ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମେ। ପ୍ରତିଦିନ 30,000 ଉର୍ଦ୍ଧ ଦର୍ଶକ ଏଠାକୁ ଆସିଥାନ୍ତି। ମୋ ନାଁ ହେଲା ଶ୍ରୀପତି ମହାପାତ୍ର, ମୁଁ ସେଣ୍ଟ ଜୋସେଫ କନ୍ଭେନ୍ସନ୍ ଛାତ୍ରୀ। ପ୍ରତିବର୍ଷ ମାଆଙ୍କର ଏଇଠି ପୂଜା ହୁଏ, ଏଇ ବର୍ଷ ମଧ୍ୟ ହେଉଛି। ବହୁତ ଲୋକଙ୍କ ଭିଡ଼ ଛାଇ ରହିଛି। ମୋର ମାଆଙ୍କ ଉପରେ ପୁରୁଣା ବିଶ୍ୱାସ ଅଛି କି ଯାହା ବି ମୁଁ ମାଗିବି ମୋର ସବୁ ଇଚ୍ଛା ମନସ୍କାମନା ପୂରଣ ହେବ। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ମେଳାରେ ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ବିହାରର ଲୋକମାନେ ମଧ୍ୟ ଉପଭୋଗ କରିବାକୁ ଯୋଗ ଦିଅନ୍ତି। ମୋଟାମୋଟି ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଲୋକମାନେ ମେଳାକୁ ଉପଭୋଗ କରିବା ସହ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ONA।